ବିପିନ ବିହାରୀ ଖଟୁଆ ଜଗତସିଂହପୁର ଜିଲ୍ଲା ଶାରଳା ମନ୍ଦିର ଗରମ ପଞ୍ଚାୟତ ରଙ୍କେଇ। ଅନୁଭୂତି ସାର୍, ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ। କାଲି ଆମର ରୁଦ୍ରାଭିଷେକ ଥିଲା ଶିବ ମନ୍ଦିରରେ। କାର୍ଯ୍ୟବ୍ୟସ୍ତରେ ଏତେ ସୁସ୍ଥ ହୋଇଗଲି, ମୁଁ କେବେ ଚିନ୍ତା କରିନଥିଲି ଜଗା ଦର୍ଶନ କରିବି ବୋଲି। ଆଜି ଫ୍ୟାମିଲି ଯେତେବେଳେ ମୋ ପୁଅ ଝିଅ ମୋ ସ୍ତ୍ରୀ ସମସ୍ତେ ବାହାରିଲୁ ଆଜି ଭୋରୁ ବସ୍ରେ ବସିଛି, ତଥାପି ମୋର ମନୋବଳ ନଥାଏ ଯେ ମୁଁ ଜଗା ଦର୍ଶନ କରିବି। ମୁଁ କେବେ ଚିନ୍ତା କରିଥିଲି ବି ଜଗା ଦର୍ଶନ କରିବି ବୋଲିକିରି, କିନ୍ତୁ ବହୁତ ଭଲରେ ଭଲରେ ଜଗା ଦର୍ଶନ କଲି, ମହାପ୍ରସାଦ ଖାଇଲି। ଅନୁଭୂତି କହିବାର ଥିଲା, ଆପଣଙ୍କ ଦେଖା ସାକ୍ଷାତ ହେଇଗଲା। ଆଚ୍ଛା, ତ ଗୋଟେ ଭଲ କଥା ହେଲା ଆପଣ ଯାହା ମହାପ୍ରଭୁଙ୍କୁ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ଆଜ୍ଞା, ମୋର ପ୍ରାୟ 14 ଘଣ୍ଟା ଚାଲେ ଟିଭି, ମୋର ଅନ୍ୟ କିଛି ଲାଗେ ନାହିଁ। ନା, ମୋ ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୁଁ ଏବେ ଜବ୍ ଛାଡ଼ିଛି, ଜଷ୍ଟ 4 ମାସ ହେଲା। ମୋ ପୁଅ ଝିଅ ଅପ୍ ଟୁ ବାଙ୍ଗାଲୋରରେ ଅଛନ୍ତି, ଏବେ ଆସୁଛନ୍ତି ସେଇ ରୁଦ୍ରାଭିଷେକ ଯୋଗୁରୁ। କାଲି ସରିଗଲା ଏଠି ଜଗା ଦର୍ଶନ, ଆଜି 3 ଦିନ ରହିବ। ଏଇଟା 3 ଦିନ ରହିବେ କାହିଁ, ଆଉ 3 ଦିନ 2-3 ଦିନ ରହିଲେ କ'ଣ ଅସୁବିଧା? ଟିକେଟ୍ ଅଛି, ଛୁଆଙ୍କର ପଳେଇବେ। କେଉଁଠିକି ଯିବେ? ବାଙ୍ଗାଲୋର ଛୁଆ ପଳେଇବେ? ଆଜ୍ଞା ଆଜ୍ଞା, କେବେ ଯିବେ? ଆଉ ଝିଅ ପଳେଇବ 21 ତାରିଖରେ, ପୁଅ ଯିବ 24 ତାରିଖରେ। କ'ଣ ସମସ୍ତେ ବାଙ୍ଗାଲୋରରେ ସେଟେଲ୍ ହେଇଯାଇଛନ୍ତି ମାନେ କର୍ମ କରୁଛନ୍ତି? ମୁଁ ବି ବାଙ୍ଗାଲୋରରେ ଥିଲି। ଆଜ୍ଞା, ଆଉ ଏବେ ଯାଉନି? ନାଇଁ, ମୁଁ 4 ମାସ ହେଲା ଛାଡ଼ି ଦେଇଛି। ଆଉ ଯିବେନି? ନାଇଁ, ଆଉ ଯିବାର ନାହିଁ। ଆଉ କାହିଁ ଯିବି, ଯେ କର୍ମକ୍ଷେତ୍ର ଥିଲା ଏଣିକି ମହାପ୍ରଭୁଙ୍କୁ ଦର୍ଶନ କରିବି, ପାଖାପାଖି ରହିଲି ନାଇଁ କି? ଆଉ ଯିବା ଆଙ୍କରି ଦର୍ଶନ କରି, ଆଉ ଆଉ ମୋର ଦୁନିଆରେ କେହି ନାହିଁ, ଏକମାତ୍ର ଜଗା ହିଁ ଜଗା। ଇଏ ମିଛ ମାୟା ସଂସାର, କିନ୍ତୁ ମୋର ଗୋଟିଏ ଅନୁରୋଧ ଦର୍ଶକମାନଙ୍କୁ, ମୁଁ କହୁଛି ଜଗା ଭଳିଆ କେହି ସ୍ତ୍ରୀ କି ଅନାଦର ନ କରନ୍ତି, କାରଣ ଜଗା ଭଳିଆ ଅନାଦର କଲେ ଜଗା ଭଳିଆ ଭୋଗିବେ, କାରଣ ମୁଁ ନିଜେ ଭୋଗିଛି। କ'ଣ କଲା, ବୁଝିହେଲାନି ଏଠି କଥା, ଗୋଟେ ଭଲ କଥା କ'ଣ କହିଦେଲେ, ଗୋଳେଇ ଦେଲେ, କ'ଣ ହେଲା କ'ଣ ହେଲା? ଜଗା ଜଗା ଭଳିଆ ସ୍ତ୍ରୀ କି କେହି ଅନାଦର ନ କରନ୍ତି। ଜଗା ଭଳିଆ ସ୍ତ୍ରୀ କି ମାନେ ଲକ୍ଷ୍ମୀ ଭଳିଆ ସ୍ତ୍ରୀ କି, ଯେମିତି ଜଗା ଅନାଦର କରିଥିଲେ ସେମିତି ଭୋଗିଲେ, ମୁଁ ବି କରିଥିଲି, ମୁଁ ବି ଭୋଗିଛି। ମୁଁ ଭାଇ କେହି ନ କରନ୍ତୁ। ଏବେ କ'ଣ ଅଛନ୍ତି ନା ନାହାନ୍ତି ଆପଣଙ୍କର? ସାଇଡ଼ରେ ଛିଡ଼ା ହେଇଛି, ବ୍ୟାରିଗେଟ୍ ପଛପଟେ। ତାଙ୍କୁ କ'ଣ ଅନାଦର କ'ଣ କଲେ, ଘରୁ ବାହାର କରିଦେଲେ? ମିଷ୍ଟର ନଟି ରହିବ, ସେଇଟା ଗୋଟେ ବଡ଼ ହବ। ଯେମିତି କଳି ଝଗଡ଼ା ହେଇଥିଲା, ଲକ୍ଷ୍ମୀ ଠାକୁରାଣୀ ପଳେଇଥିଲେ, କାହିଁକି ନା ଚାଣ୍ଡାଳୁ ନାହିଁ, କାହିଁକି ଯାଇଛୁ? ବଡ଼ ଭାଇ ଅବଜେକ୍ସନ୍ କଲେ, ସାନ ଭାଇ କହିଲେ ମା ତୁ ଘରୁ ବାହାରିଯା। ମୁଁ ତେଣୁକରି ସେମିତି ଗୋଟେ କିଛି କରିଥିଲି ମୋ ଜୀବନରେ, ମୁଁ ବି ଭୋଗିଛି ଆଜ୍ଞା। ସେ ଘରୁ ବାହାରି ଯାଇଥିଲେ, ତାପରେ ଭୋଗିଲି। ସିଏ ତ ଲକ୍ଷ୍ମୀ ତ ବାପ ଘରୁ ଯାଇନଥିଲେ, ସିଏ ତାଙ୍କ ଘରେ ସେ ଅଲଗା ସ୍ୱତନ୍ତ୍ର ନିର୍ମାଣ କରିଦେଲେ, ଆପଣଙ୍କ ପାଇଁ ବାପ ଘରେ ନିର୍ମାଣ କରିଦେଲେ। ନାଇଁ, ସିଏ ତା ମାମୁଁ ଘରେ ରହିଲା, ବାପ ଘରେ ନ ରହି ମାମୁଁ ଘରେ ରହିଲା। ବଢ଼ିଆ କଥା, ଇଏ ଆଉ ସେ ବାପ ଘରେ ଥିଲେ, ଇଏ ମାମୁଁ ଘରେ ରହିଲେ, ଆଉ ଯାହାଫଳରେ କି ଆପଣ ଯାଇକି ପହଞ୍ଚିଲେ ପୁଣି ନେଇ। କେତେ ଦିନ ପରେ ଆଣିଲେ? 8 ଦିନ ପରେ ମାତ୍ର। ମହାପ୍ରଭୁଙ୍କର 12 ବର୍ଷ ବିତିଗଲା, ଆଉ 8 ଦିନରେ ମହାପ୍ରଭୁ ଏଡ଼େ କୃପା କରିଛନ୍ତି ନେଇଆସିଲେ। ହଉ, ଯାହା କହିଲେ ବି ସତ କଥା, ଯେଉଁ ଘରେ ନାରୀ ସମ୍ମାନିତ ସେ ଘର ନିଶ୍ଚିତ ବହୁ ଆଗକୁ ଯାଏ, ଏକଥା ଠିକ କଥା ଭାଇ ତାଙ୍କର କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ।